ପ୍ରଭୁଙ୍କ ପାଇଁ ସୁନ୍ଦର ପଦଟି ଆଜ୍ଞା ଉଦ୍ଧାର କଲେ। ମାଲୋ, କଣ କହିଲେ? କଣ କହିଲେ? କେଉଁ ନଦୀରେ ହେବ ପାରରେ ବଂଶୀଧର। ବଂଶୀଧର। ଆଚ୍ଛା ମଦନ ବାବୁ, ଆଜ୍ଞା ସାର୍। ତମେ କେଉଁ ନଦୀରେ ପାରି ହବ ବୋଲି ମନସ୍ଥ କରିଛ? ମୁଁ? ହଁ। ଆମ ଘର ପାଖରେ ତ କାଦୁଅ, ମୁଁ ସେଇଥିରେ ପାରିବି ଆଉ। କାଦୁଆରେ ପାରି ହବ? ଆଚ୍ଛା କାଳୁ ବାବୁ। ମୋଟା। କାଳୁ ବାବୁ। ପାଣି ପାଣି। କାଳୁ ବାବୁ। ଆଉ ଟିକେ ସରୁ କରିଦେ, ମୋଟା ଶୁଣୁଛ। ଏ ପୁଅ। ଆଜ୍ଞା। ତମେ କୋଉ ନଦୀରେ ପାରି ହବ ବୋଲି ଭାବିଛ? ମୁଁ? ହଁ। ମୁଁ ଆମ ତେଲଝରି ନଦୀରେ ପାରିବି। ଭଲ। ଆଚ୍ଛା। କାଦୁଅ ନାହିଁ ତ? ନାଇଁ। ଆରେ ହଁ। ବଂଶ। ଦାସ ବାବୁ, ଆପଣ କୋଉ ନଦୀରେ ପାରି ହବ ବୋଲି? ପୁରା ବଳେଇବି ଆଉ। ଆଚ୍ଛା। ବାଲି ଚରିବ। ଆରେ, ଆପଣ ମାନେ ଏତେ ସବୁ ନଦୀ କଥା କହୁଛନ୍ତି, କିନ୍ତୁ ଆଜ୍ଞା ମୁଁ ଗୋଟିଏ ନଦୀ କଥା କହିବି। ତାହେଲେ ମୋ ଧନ, ଏ ନଦୀଟା ତାହେଲେ କିଏ? ଏ ନଦୀଟା ଅଛି କୋଉଠି? କାହିଁକି ଆଜି ଆମେ ଏ ନଦୀରୁ ପାରି ହେବା ପାଇଁ ମନ ମଧ୍ୟରେ ଚିନ୍ତା କରିବା? ଗୋଟିଏ ପଦ ସୁନ୍ଦର ଶ୍ଲୋକଟିଏ ଉଦ୍ଧାର କରିବା ପରେ କଣ କହିଲେ? କଣ କହିଲେ? ଏ ସଂସାର ସିନ୍ଧୁ ରୂପେ ମୀନ ରୂପେଣ ମମ ଜଞ୍ଜାଳ ଜାଳ ରୂପେ କାଳ ରୂପେଣ। ବାହାରେ ଦିଅ, ଏତେ କାହିଁ ପରିଶ୍ରମ କରୁଛ? ପରେ ସଂସାର ହଉଛି ବାପା ଗୋଟିଏ ସିନ୍ଧୁ, ଅର୍ଥାତ ସମୁଦ୍ର। ପରେ ଯଦି ଏ ସଂସାରଟା ଆଜ୍ଞା ସମୁଦ୍ର ହେ, ତାହେଲେ ସଂସାରରେ ଆଜ୍ଞା ଜଳ କାହିଁ? ନାଇଁ, ଆପଣ କହିଲେ ସଂସାରଟା କଣ କହିଲେ ସାର୍? ସମୁଦ୍ର। ସମୁଦ୍ର। ତାହେଲେ ଇଏ ସଂସାରଟା ସମୁଦ୍ର ହେଲା, ସମୁଦ୍ର ତ ଗୁଡାଏ ଜଳଜନ୍ତୁ ପ୍ରାଣୀ ଅଛନ୍ତି। ପରେ ପ୍ରଥମେ ଦେଖିବା। ଦେଖିବା। ଇଏ ସଂସାର ରୂପକ ସମୁଦ୍ରରେ ଜଳ ବାପା କିଏ? ହଁ, ଅସଲ ଘଣ୍ଟି ହେଲା ସେଇ। ଗୋଟିଏ ନବାକ୍ଷରୀ ପଦଟିଏ ଉଦ୍ଧାର କରିବା ହେଇ। ପରେ କଣ କହିଲେ? କଣ କହିଲେ? ପାପକୁ ଜଳ ବୋଲି କହି ପରେ ଶୁଣ ଭକତ ମନରେ, ଶୁଣ ହେଇ, ଶୁଣ। ସୁନ୍ଦର ଭାବରେ। ଆମ ସାରଙ୍କର ଡିକିଚି ବ୍ରେକେ ବାଲୁଙ୍କ ଆଗରେ ଗୋଟେ ହମ୍ପ ପଇଲା, ସେଇଠି ଫଟ କିନି ମାରିଦେଲେ, ମୁଁ ପୋଲଟି ପଡିଥାନ୍ତି। ଏ ପୁଅ। ଆଜ୍ଞା। ସେଟା ହଉଛି ଡିସି। କଣ ସେଟା? ବା ବା ବା। ଆରେ, ସେ ଘରେ ଗାଡି ଥୁଆ ହେଇଛି ତ, ହଁ କର। ଦିଟା ଡିକ୍ସି ବ୍ରେକ୍ ତାର। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଆଜ୍ଞା। ଆଜ୍ଞା। ଇଏ ସଂସାରଟା ଯଦି ବାସ୍ତବିକ ଆଜ୍ଞା ସମୁଦ୍ର ହୁଏ, ତାହେଲେ ଇଏ ସଂସାର ରୂପକ ସମୁଦ୍ରରେ ଆଜ୍ଞା ଜଳ କିଏ? ଦେଖିବା। ଶ୍ରୀବତ୍ସ ପାଢୀ ସୁନ୍ଦର ଭାବରେ ବାପା ଗୋଟିଏ ପଦ ଉଦ୍ଧାର କରିଛନ୍ତି ଆଜ୍ଞା। ଇଏ ପାପ ହେଉଛି ଜଳ। ପାପ ହେଲା ଜଳ। ତମ କଥା ମାନିଲେ ପାପ ହେଲା ଜଳ, କୁହ। ପରେ ଯଦି ପାପଟା ହେଲା ଜଳ, ଜୀବଟା ଯିଏ ଭବ ସଂସାରରେ ବାପା ଭାସୁଛି, ତାହେଲେ ଟିକେ ଦେଖିବା କେଉଁ ମାଧ୍ୟମରେ ଇଏ ଶରୀରକୁ ଆଜ୍ଞା ଇଏ ପାପ ରୂପକ ଜଳ ରାଶିଟା ପ୍ରବେଶ କରୁଛି। କି କଥା ଆଉ। ବାପା ମାନେ, ଆପଣ ମାନେ କଣ ଆଖି ବାଟେ ପାପ କରୁନାହାନ୍ତି? ଚକ୍ଷୁ ବାଟେ? ନା। ଶ୍ରବଣ ବାଟେ କଣ ପାପ କରୁନାହାନ୍ତି? ନା, ଜମା ପାପ କରୁନି। ଇଏ ହାତରେ କଣ ଆପଣ ମାନେ ପାପ କରୁନାହାନ୍ତି? ଏହି ମାଧ୍ୟମ ଦେଇକି ଇଏ ଶରୀରକୁ ଆଜ୍ଞା ପାପ ରୂପକ ଜଳ ଗୁଡାକ ଧୀରେ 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 ପ୍ରବେଶ କରୁଛି। ତାହେଲେ ସଂସାରରୁ ଆମେ କରିବା କେମିତି? ଆପଣ ମାନେ ଆଜ୍ଞା ଦେଖନ୍ତୁ। ଏବେ ସିନା ଆମ ଓଡିଶା ସରକାର ବିଭିନ୍ନ ବ୍ରିଜ କରିଦେଇଛି, ଯେଉଁଥିପାଇଁ ନଦୀ ମାନଙ୍କୁ ଆମେ ସହଜ ଭାବରେ ପାରି ହେଇଯାଉଛେ। ସାରେ, ସବୁଆଡେ ବ୍ରିଜ କଲା, ଆମ ଆଡେ ପୋଲ କରିଛି। ଆର ବର୍ଷ କରିବା। ଏ ବର୍ଷ ହେଲା, ଆର ବର୍ଷ କରିଦେ। ପରେ କହିବାର ତାତ୍ପର୍ଯ୍ୟ ବାପା ଶୁଣନ୍ତୁ। ପରେ ଠିକ ସେହିଭଳି ଭାବରେ ପୂର୍ବ ସମୟରେ ଯେତେବେଳେ ଆମର ବାପା ଅଜା ମାନେ ଯାଉଥିଲେ ସମୁଦ୍ରକୁ ମତ୍ସ୍ୟ ଆଣିବା ପାଇଁ, ମତ୍ସ୍ୟ ଜୀବିକା ନିର୍ବାହ କରୁଥିଲେ, ପରିବାରର ଭରଣ ପୋଷଣ କରୁଥିଲେ, ସେତେବେଳେ ଆଜ୍ଞା କେମିତି ଯାଉଥିଲେ? କେମିତି? ନୌକାରେ ଯାଉଥିଲେ। ନୌକା। କହିବାର ତାତ୍ପର୍ଯ୍ୟ, ଏ ସଂସାରଟା ଯଦି ଆଜ୍ଞା ସମୁଦ୍ର ହେଲା, ତାହେଲେ ପାପ ଯଦି ଆଜ୍ଞା ଜଳ ହେଲା, ଇଏ ପାପ ରୂପକ ଜଳରୁ ମୁକ୍ତି ପାଇବା ପାଇଁ ନିୟତି ଗୋଟିଏ ସୁନ୍ଦର ନାଁ ପ୍ରସ୍ତୁତ କରିଛି ବା ନୌକାଟିଏ ପ୍ରସ୍ତୁତ କରିଛି। ପରେ ତାହେଲେ ନୌକା କିଏ? ଦେହକୁ ନାବ ବୋଲି କହି, ଦେହ ଶୁଣ ଭକତ ମନ ଦେଇ। ପରେ ମୁଁ କହୁନି, ନ ନେଲେ ଆକ୍ସିଡେଣ୍ଟ ହେଇଯିବ। ଲକ୍ଷ୍ୟ କରନ୍ତୁ ମୋର ସଜ୍ଜନ ପ୍ରେମୀ, ତାହେଲେ ଦେହଟା ଆଜ୍ଞା କଣ ନାଇଁ, ଦେହଟା ଗୋଟିଏ ନାବ ବା ନୌକା। ଆପଣ ମାନେ ଦେଖିଥିବେ, ବେଳେ ବେଳେ ସମୁଦ୍ରରେ ଯୋଉ ମତ୍ସ୍ୟଜୀବୀ ମାନେ ଯାଉଛନ୍ତି ମତ୍ସ୍ୟ ଆଣିବା ପାଇଁ ସମୁଦ୍ରକୁ, ବେଳେ ବେଳେ ଜାହାଜ ଗୁଡିକ ଓଲଟି ପଡେ, ନୌକା ଗୁଡାକ ସମୁଦ୍ରର ଗଭୀର ଜଳରାଶିରେ ଲୀନ ହୋଇଯାଏ। ବାପା, କାହିଁକି ହୁଏ? କାହିଁକି ହୁଏ? ନା, ନୌକାରେ କିଛି କିଛି ଛିଦ୍ର ଥାଏ। ଆରେ ସରୁ, ଛିଦ୍ର ମାନେ କଣ? ଇଏ ଛିଦ୍ର ମାନେ କଣା। ଇଏ କଣା ମାନେ କଣ? କଣା ମାନେ ଘଳିଆ। କଣା ମାନେ କଣ? ଘଳିଆ ମାନେ ରନ୍ଧ୍ର। ମୁଣ୍ଡ ଗଣ୍ଡି। ହେର। ହେଲା ର। ପୁଅରେ। କଳିଆ। ହେର, ଲକ୍ଷ୍ୟ କରନ୍ତୁ ମୋର ସଜ୍ଜନ ପ୍ରେମୀ, କହିବାର ତାତ୍ପର୍ଯ୍ୟ, ଯଦି ଏ ଶରୀରଟା ବାପା ଯଦି ନୌକା ହେଲା, ଇଏ ଶରୀରରେ ତାହେଲେ ଛୋଟିଆ ଛୋଟିଆ କ୍ଷୁଦ୍ର ବାପା ଅଛି। ତାହେଲେ କୋଉଠି ଅଛି? ଇଏ ତ ଆପଣ ମାନଙ୍କର ଘଳିଆ ନୁହଁ, ଇଏ ହଉଛି ନଅଟା ବାଟ। ନଅଟା ବାଟରେ। ଆରେ, ଏକଥା କଣ ମୁଁ କହିଛି? ଏକଥା ବା ମହାପୁରୁଷ ସୁନ୍ଦର ଭାବରେ ମୋ ଧନ ଅଭିନ୍ନ ସୁନ୍ଦର କହିଛନ୍ତି। ଏ ନାବଟି ଅଟେ ଦହଗରା, ନ ସହେ ଧର୍ମ ଧାରା। ନାବଟି ଅଟେ ଦହଗରା, ନ ସହେ ଧର୍ମ ଧାରା। ନଅଟି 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 ହରିଆଟା ମନ୍ଦିର କେଉଁ ନଦୀରେ?